ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଥିବେ ଆଜି ହେଉଛି ଶ୍ରୀ ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କର ଆଜି ଚତୁର୍ଥୀ। ତ ଗାଁରେ ସବୁ ପିଲାମାନେ ସ୍କୁଲରେ ବହୁତ ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରିଥିଲେ, କିନ୍ତୁ ଦୁଃଖ ଲାଗିଲା ଆମ ସାହିରେ ଯେଉଁଠି ହୁଏ ପୂଜା ସେଇଠି ଜଣେ ବୃଦ୍ଧ ଲୋକ ଥିଲେ, ଯେହେତୁ ସେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଅସୁସ୍ଥ ଥିଲା। ଡକ୍ଟର ତାଙ୍କୁ କହିଦେଇଥିଲା କି କାଳେ ଇଏ ବର୍ତ୍ତମାନ ନଷ୍ଟ ହୋଇଯାଇପାରନ୍ତି, ତେଣୁକରି ଗଣେଶ ପୂଜା ସକାଳେ ବନ୍ଦ ହୋଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି 7:30 ହୋଇଗଲାଣି ସନ୍ଧ୍ୟା, ମୁଁ ବର୍ତ୍ତମାନ ଯାଉଛି। ବୋଧେ ଆଶା କରୁଛି ସେଠି ପୂଜା ହୋଇଥିବ ଆପଣମାନଙ୍କୁ। ଦିନ ସାରା ଖାଇନ ନା? ଦୁଇ ଜଣ ଅଛା, ସବୁ ଖାଇଛ? ସବୁ ଖାଇଛ? ହଁ, ପାଠ ଭଲ ହବ, ଟପର ହବ ନା? ଆଉ ସବୁ ଖାଇସାରିଛନ୍ତି? ତମେ ଫେଲ ହଉ ଯେ ଖାଇଦେଲ ସରିଲା। ଆଉ କିଏ ଟିକେ ରୁହେ, ମୋର ଭିଡ଼ିଓଟା ହେଇଯାଉ। କ'ଣ ୟୁଟ୍ୟୁବ୍ ଅଛ ନା? କ'ଣ ବାବୁ ଟିକେ ଉଠିଛି ରେକର୍ଡିଂ ରାଣୀ ଗୀତ ଗାଇନ ତୁ ଉଠେ ଆଙ୍କେ ନାହାନ୍ତି ଆଉ ଦେଖିବା ପକେଇଲ ସବୁ ପିଲାମାନେ ପକା ଫଟୋ ଦେଖିବେ।
नमो नमः ॐ उमासुतं नमो नमः।